ଜମି ହିଡ଼ ଦେଇ ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଆଜକୁ 10 ବର୍ଷ ପରେ ବି ରାସ୍ତା ଖଣ୍ଡିଏ ହୋଇପାରିନି। ପାଦଚଲା ରାସ୍ତାରେ ନିତିଦିନ ସ୍କୁଲକୁ ଆସନ୍ତି ଛାତ୍ରଛାତ୍ରୀ। ଏପରି ଦୃଶ୍ୟ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗାଜିଆଖାରୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। 10 ବର୍ଷ ତଳେ ଆରମ୍ଭ ହୋଇଥିଲା ଏହି ବିଦ୍ୟାଳୟ, ତାହା ଘଞ୍ଚ ଜଙ୍ଗଲ ମଧ୍ୟରେ। ବର୍ଷା ଋତୁରେ ତ ନ କହିବା ଭଲ। ଜମି ହିଡ଼ରେ ଚାଲୁଥିବା ସମୟରେ ଛାତ୍ରଛାତ୍ରୀମାନେ ଖସି ଆଘାତ ହୋଇଥିବା ମଧ୍ୟ କହିଛନ୍ତି ଗ୍ରାମବାସୀ। ପ୍ରଥମରୁ ପଞ୍ଚମ ଯାଏଁ 25 ଜଣ ଛାତ୍ରଛାତ୍ରୀ ପାଠ ଅଧ୍ୟୟନ କରୁଥିବା ବେଳେ ଶିଶୁଙ୍କ ସୁରକ୍ଷା ନିମନ୍ତେ ପାଚେରୀ ନାହିଁ କି ରୋଷେଇ କରିବାକୁ ଘର ଖଣ୍ଡିଏ ନାହିଁ। ଦେଖନ୍ତୁ ଦର୍ଶକ ଏହି ଦୃଶ୍ୟ, ଜଙ୍ଗଲ ମଧ୍ୟରେ ବିଦ୍ୟାଳୟ, ପାଚେରୀ ନାହିଁ, ରୋଷେଇ ଘର ନାହିଁ। ରୋଷେଇ ଘର ମଧ୍ୟ ଟିଣ ଡବାରେ ତିଆରି କରାଯାଇଛି। ସରକାର ବିଦ୍ୟାଳୟମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରଙ୍ଗ କରୁଛନ୍ତି ତ ଏହି ବିଦ୍ୟାଳୟ ପାଇଁ ପ୍ରଶାସନ କାହିଁକି ଅଣଦେଖା ବୋଲି ସାଧାରଣରେ ଆଲୋଚନା ହେଉଛି। ମାଝୀ ଆଜ୍ଞା, ଏଇ ଆମର ଗାଁ ହେଉଛି ଗଞ୍ଜିଆକାରୀ। ଏଠି ସଭାପତି ଅଛି। କୋଉ ସଭାପତି? ସ୍କୁଲ ସଭାପତି। ଆଚ୍ଛା, ତମର କ'ଣ ସମସ୍ୟା? ଆମର ସମସ୍ୟା ରାସ୍ତାଘାଟ କିଛି ନାହିଁ, ସବୁ ଅସୁବିଧା। ଯେଉଁ ଉଡ଼ା ଗୋଟେ ପକାଇକିନା ଆସୁଛୁ, ସେ ପୁରରେ ସବୁ ଉଡ଼ା ପାରି କରିଦେଲା। ସେଟା ପୁର ବେଲେ କେତେ କଷ୍ଟ କରି ପୁଅ ଝିଅମାନଙ୍କୁ ଲଗାଉଛୁ, ଆରେ ଆଣା ନିଆ କରୁଛୁ। ସେଟା ଏକା ସମସ୍ୟା ହେଇଛି। ଆସନ୍ତି ସେ ଏଡ଼ି ଏଡ଼ିରେ ଆସୁଛନ୍ତି ଆଜ୍ଞା, ବହୁତ କଷ୍ଟ କରି ଆସୁଛନ୍ତି। ବର୍ଷା ହେଲେ କେମିତି କରୁଛ? ବର୍ଷା ହେଲେ ସିଏ କନ୍ଦଗୁଡ଼ା କରୁଛୁ, କାହାକୁ ପାଇ କରୁଛୁ, ବାପା ମା ନିଜେ ଆଣା ନିଆ କରୁଛୁ। ଗାଁଠୁ ଗାଁଠୁ କିଛି ନାହିଁ ଆଜ୍ଞା। ଆମକୁ ରାସ୍ତା ଗୋଟେ ହେଲେ ପିଲାଟୁକି ଟିକେ ସୁବିଧା ରହିବ। ରାସ୍ତାଘାଟ ଯଦି ନ ଦେବେ ବୋଲେ ଆର କିଛି କରିବୁ? ମୋର ନାଁ କୃପା ମାଝୀ, ଆମର ଗାଁ ଗଞ୍ଜିଆକାରୀ। ପିଲାଟୁକି ମାନେ ଆସିବାକୁ ଅସୁବିଧା, ରାସ୍ତା ନାହିଁ। ସ୍କୁଲ ପାଠ ପଢ଼ବା ପାଇଁ ପିଲାଟୁକି ରାସ୍ତାଘାଟ ଇଡ଼ି ମାଣ୍ଡି ମାଣ୍ଡି ଆସୁଛନ୍ତି। ଆସିବାକେ ସରକାରକୁ ଦାବି କରିବୁ ଯେ ରାସ୍ତା ଗୋଟେ ବନାଇ ଦେ ବୋଲବୁ, କିଏ ବି ଶୁଣବାର ନାହିଁ ଆମର କଥାକେ। ଏବେ ବନାଇ ଦିଅ ତ ବୋଲବୁଛେ। ବିଭାଗୀୟ ଅଧିକାରୀମାନେ ବିଦ୍ୟାଳୟ ପରିଦର୍ଶନ କରିବାକୁ ଆସନ୍ତି, ହେଲେ ଏହି ସମସ୍ୟାକୁ ଦୃଷ୍ଟି ନ ଦେବା ପରିତାପର ବିଷୟ ଅଟେ। ଜଙ୍ଗଲ ମଧ୍ୟରେ ବିଦ୍ୟାଳୟ ଥିବାରୁ ବନ୍ୟଜନ୍ତୁଙ୍କ ଭୟରେ ଛାତ୍ରଛାତ୍ରୀ ରହୁଥିବା କହିଛନ୍ତି ଅଭିଭାବକମାନେ। ସ୍କୁଲ ଯିବାକୁ ରାସ୍ତା ସହିତ ସୁରକ୍ଷା ନିମନ୍ତେ ପାଚେରୀ ନିର୍ମାଣ କରିବାକୁ ପ୍ରଶାସନ ପାଖରେ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ପାପଡ଼ାହାଣ୍ଡି ବିଡିଓ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆକ୍ଚୁଆଲି ରାସ୍ତା ସେଠି ଅଛି, ପିଲାମାନେ ସେ ଯୋଉ ରାସ୍ତା ଅଛି ଡ୍ୟାମେଜ ହେଇଯାଇଛି। ଆଉ ଆଉ ଗୋଟେ ସାଇଡ୍ ମାନେ ଯୋଉ ବିଲ ରାସ୍ତା ସେପଟେ ଯାଉଛନ୍ତି ପିଲା। ଆଉ ଆମର ଏବେ ଆକ୍ସନ ପ୍ଲାନ୍ ନିଆହେଇଛି, ସେଟା ଏମଜିଏନ୍ଆରଜିଏସ୍ ରେ ସେଇଟାକୁ ମାନେ ଗାର୍ଡ ହଉ କି ଆମର ଯୋଉ କଲଭର୍ଟ ହଉ, ସେସବୁ କରିକିରି ଆମେ ବହୁତ ଜଲ୍ଦି ରାସ୍ତା ଯେମିତି ଆପ୍ରୋଚ୍ ପିଲାମାନେ ସେ ବିଲ ରାସ୍ତା ନ ଯାଇକିରି ମେନ୍ ରାସ୍ତାରେ ଯାଇପାରିବେ, ତାର ବ୍ୟବସ୍ଥା କରିବୁ। ପାଚେରୀ ବି ନାହିଁ ସାର୍, ସେଥିପାଇଁ କ'ଣ? ଆଉ ପାଚେରୀ ବି ଆମ ଏମଜିଏନ୍ଆରଜିଏସ୍ ରେ ନିଆଯାଇପାରିବ। ଆଉ ସେଗୁଡ଼ା ଆମେ ମୁଁ ଦେଖିଛି ସବୁ, ଆଉ ନିଶ୍ଚିତ ଭାବରେ ସେଟାକୁ ଆମେ ବହୁତ ଜଲ୍ଦି ଟେକଅପ୍ କରିବୁ ସବୁ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।